भगवते वासुदेवाय। त्रयोदशोऽध्यायो। श्रीशुकोवाच। निमिजे इक्ष्वाकुरसुत ता वंशे जेते राजा जात। जे कर्म कले अनुभवे ଶୁଣ କହିବା ତୋତେ ବେ। ସେ ନିମି ବଶିଷ୍ଠ ସଙ୍ଗତେ ବସି ଭାଳିଲେ ଯଜ୍ଞ ଅର୍ଥେ। ବଶିଷ୍ଠ ମୋର ଯଜ୍ଞ କର ଋତି ଯେ ଚାରି ବେଦୁବର। ପ୍ରସେନ ଜିତର କୁମର କ୍ଷୁଦ୍ରଙ୍କ ନାମ ଦେବତାର। ବଶିଷ୍ଠ ତାର ମୁଖ ଚାହିଁ ବୋଲନ୍ତି ସ୍ନେହ ଭର ହୋଇ। ଇନ୍ଦ୍ର ବରଣ କଲା ମୋତେ ତା ଯଜ୍ଞ କରିବି କେମନ୍ତେ। ମୋ ଆଗେ ଇନ୍ଦ୍ର ଯଜ୍ଞ ସାରି ତୋ ଯଜ୍ଞେ ଚାରି ବେଦୁବରୀ। ପଛେ କରିବି ଯଜ୍ଞ ତୋର ସେ ନିମି ନ ଦେଲା ଉତ୍ତର। ବଶିଷ୍ଠ ଇନ୍ଦ୍ର ଯଜ୍ଞ କଲେ ଅନ୍ୟ ବ୍ରାହ୍ମଣ ନିମି କଲେ। ଯଜ୍ଞ ଆରମ୍ଭିଲେ ହରଷେ ସଂକଳ୍ପ ସହସ୍ର ବରଷେ। ଏମନ୍ତ ଇନ୍ଦ୍ର ଯଜ୍ଞ କରି ନିମିର ବାକ୍ୟ ଯେ ସୁମରି। ସେ ଯଜ୍ଞ କରିବାର ଆସେ ବେଗେ ମିଳିଲେ ନିମି ପାଶେ। ଯଜ୍ଞ ଆରମ୍ଭ ଦେଖି ତାର କୋପିଲେ ବ୍ରହ୍ମାଙ୍କ କୁମର। ବୋଇଲେ କୋପ ଭର ହୋଇ ମୋତେ ଅବଜ୍ଞା କଲୁ ତୁହି। ତୋର ଜୀବନେ ନାହିଁ କାର୍ଯ୍ୟ ମରଣ ହେଉ ତୋତେ ଆଜ। ତା ଶୁଣି ନିମି କୋପ ବହି ବୋଲେ ଜୀବନ ଛାଡ଼ ତୁହି। ତକ୍ଷଣେ ନିମି ଶାପ ଫଳେ ବଶିଷ୍ଠ ବସିଲେ ନିଶ୍ଚଳେ। ଉର୍ବଶୀ ଜୀବନ ଗଲା ଦେହୁ ଛାଡ଼ି ତକ୍ଷଣେ ଶୂନ୍ୟ ମାର୍ଗେ ଉଡ଼ି। ଉର୍ବଶୀ ଗର୍ଭେ ହୋଇ ଜନ୍ମ ମିତ୍ର ବରୁଣଙ୍କ ନନ୍ଦନ। ନିମି ଯେ ଯଜ୍ଞଶାଳେ ପଶି ରହିଲା ଯଜ୍ଞ ସ୍ତମ୍ଭ ଗ୍ରାସୀ। ନିମି ଯେ ଯଜ୍ଞଶାଳେ ପଶି ରହିଲା ଯଜ୍ଞ ସ୍ତମ୍ଭ ଗ୍ରାସୀ। ନିମି ଶରୀର ପ୍ରିୟଜନେ ବିଚାର କଲେ ଅନୁମାନେ। ତୈଳ ସୁଗନ୍ଧ ଦ୍ରବ୍ୟ ନେଇ ନିମି ଶରୀର ତହିଁ ଥୋଇ। ବୋଇଲେ ପୂର୍ଣ୍ଣାହୁତି କାଳେ ଶରୀର ଦହିବା ଅନଳେ। ଏମନ୍ତ ବୋଲି ଯଜ୍ଞ କଲେ ସମ୍ପୂର୍ଣ୍ଣେ ପୂର୍ଣ୍ଣାହୁତି ଦେଲେ। ଇନ୍ଦ୍ରାଦି ଦେବେ ଯେତେ ଥିଲେ ବିପ୍ରେ ଯେ ଦକ୍ଷିଣା ପାଇଲେ। ଦେବତା ଋଷି ତୋଷ ମନେ ବର ଯାଚିଲେ ଯଜମାନେ। ନିମିର ଦେହେ ପଶୁ ପ୍ରାଣ ଆମ୍ଭେ କରିବା ପରିତ୍ରାଣ। ନିମି ଜୀବନ ସ୍ତମ୍ଭେ ଥିଲା ଦେହ ପ୍ରକୃତି ବାକ୍ୟ କଲା। ମୋର ଶରୀରେ କାର୍ଯ୍ୟ ନାହିଁ ସଂସାର ସତ୍ୟ ଅଟଇ। ସକଳ ଦୁଃଖ ଏ ଶରୀରେ ମରଣ ଭୟ ନିରନ୍ତରେ। ଜନ୍ମି ମରଇ ରାତ୍ର ଦିନେ ଅଶେଷ ବ୍ୟାଧି ସନ୍ନିଧାନେ।
ମୂତ୍ର ପୁରୀଶ କୁର୍ମି ସ୍ଥାନ ମାୟାରେ ହୋଇ ହତ ଜ୍ଞାନ। ମୃତ ସମୂହେ ନୃତ୍ୟ ବୁଡ଼େ ପୁଣଙ୍ଗ ମଇ ପୁଣ ଛାଡ଼େ। କାମାଦି ଶତ୍ରୁ ମଧ୍ୟେ ରହେ ନିରତେ ଅହଙ୍କାର ବହେ। ପୁରୀଶ ଭସ୍ମ କୀଟ ଅନ୍ତେ ଦୁର୍ଗନ୍ଧ ବହଇ ନିରତେ। ରୋଗଙ୍କ ମନ୍ଦିର ମାତର ସ୍ୱଭାବେ ଦୁଃଖ ଏ ଶରୀର। ଦେବଗଣ ଉବାଚ ଏମନ୍ତେ ନିମିର ବଚନେ ସର୍ବଦେବତା ତୋଷ ମନେ। ବୋଲିଲେ ପ୍ରମାଣ ଏ ବାଣୀ ପୁଣି କ୍ଷଣକେ ମନେ ଗୁଣି। ବୋଇଲେ ଶୁଣ ନର ନାଥ ତୁମ୍ଭର ବର ନୁହେଁ ବ୍ୟର୍ଥ। ସକଳ ଜନ୍ତୁଙ୍କ ଲୋଚନେ ବସତୁ ନିମି ସର୍ବସ୍ଥାନେ। ନିମିର ଉଦ୍ଦେଶ୍ୟ ତୁ କର କାଳର ଗଣନା ବ୍ୟଭାର। ଏମନ୍ତ ଦେବଙ୍କ ବଚନେ ବସିଲା ଜନ୍ତୁଙ୍କ ଲୋଚନେ। ଆଧ୍ୟାତ୍ମ ଗତି ନୃତ୍ୟ ତାର ଏବେ ହୋ ଶୁଣ କୁରୁବୀର। ଆରାଜ ଭୟେ ମହାଜନେ ସକଳେ ବିଚାରିଲେ ମନେ। ଆମ୍ଭେ ଯେ ବେଦ ମନ୍ତ୍ର ସ୍ୱରେ କୁଶେ ମନ୍ଥିବା ଏ ଶରୀରେ। ଯେମନ୍ତେ ପୁତ୍ର ଜନ୍ମ ହୋଇ ନିର୍ଭୟେ ପ୍ରଜାଙ୍କୁ ପାଳଇ। ଏମନ୍ତେ ବିଚାରି ମନରେ ତକ୍ଷଣେ ନିମିତ ଶରୀରେ। କୁଶେ ମନ୍ଥିଲେ ବେଦ ସ୍ୱରେ ତକ୍ଷଣେ ଜନ୍ମିଲେ କୁରରେ। ଜନ୍ମନ୍ତେ ଜନକ ହୋଇଲା ବିଦେହ ନାମ ସେ ପାଇଲା। ମନ୍ଥନେ ମିଥିଳା ତା ନାମ ବହେ ଅଶେଷ ଗୁଣ ଧାମ। ଏମନ୍ତେ ନିମି ରାଜବଳା ମିଥିଳା ପୁର ବସାଇଲା। ତା ପୁତ୍ର ଉଦବସୁ ନାମ ନନ୍ଦିବର୍ଦ୍ଧନ ତା ନୟନ। ସୁକେତୁ ନାମେ ତାର ସୁତ ତାର ସନ୍ତତି ଦେବବ୍ରତ। ଦେବବ୍ରତର ବୃହରଥ ତାତହୁଁ ମହାବୀର୍ଯ୍ୟ ଜାତ। ସୁଧୃତ ତାହାର କୁମର ଧୃତକେତୁ ତା ବଂଶଧର। ତହୁଁ ହର୍ଯକ୍ଷ ହୁଏ ଜାତ ମରୁଅଟଇ ତାର ସୁତ। ପ୍ରଦୀପ ହୋଏ ତା ନନ୍ଦନ ତା ସୁତ କୃତ ରଥ ନାମ। ତାର କୁମର ଦେବ ମୀଢ଼ ଯାଚିତ ଯୋଗାଭ୍ୟାସେ ଦୃଢ଼। ବିସ୍ତୃତ ତାହାର ସନ୍ତତି ତାର କୁମର ମହାଧୃତି। ତା ସୁତ କୃତି ତା ତ୍ରାତ ନାମେ ଯିବେ ଅଶେଷ ଗୁଣ ଧାମେ। ତାର ସନ୍ତତି ମହାରୋମ ରୂପେ ଶଶାଙ୍କ ନୋହେ ସମ। ସୁବର୍ଣ୍ଣ ରୋମେ ତା ତନୟେ ତାତହୁଁ ହର୍ଷ ରୋମା ହୁଏ। ତାର କୁମର ଶିରଧ୍ୱଜ ଯାର ମହିମା ରାଜରାଜ। ବିପ୍ରେ ଯେ ତାର ଯଜ୍ଞ କାଳେ କୁଣ୍ଡକୁ ଚଷିଲେ ଲଙ୍ଗଳେ। ଲଙ୍ଗଳ ଅଗ୍ରେ ସୀତା ଜାତ ଏଣୁ ସେ ଶିରଧ୍ୱଜ ଖ୍ୟାତ। ତାର କୁମର କୁଶଧ୍ୱଜ ଧର୍ମଧ୍ୱଜ ତାର ତନୁଜ।
ତାତହୁଁ ବେନି ପୁତ୍ର ଜାତ, ଶୁଣ ହେ ତାଙ୍କର ଚରିତ। ସେ କୃତ୍ୟ ଧ୍ୱଜ ମିତ୍ର ଧ୍ୱଜ, ଶୁଣ ତାହାଙ୍କର ତନୁଜ। ଖାଣ୍ଡକ୍ୟ କେଶୀ ଧ୍ୱଜ ବେନି, ସାଧିଲେ ଯୋଗ ବିଦ୍ୟା ବେନି। ଖାଣ୍ଡକ୍ୟ କର୍ମ ତତ୍ତ୍ୱେ ରତ, କେଶୀ ଧ୍ୱଜ ତହୁଁ ସେବିତ। ତେଣୁ ସେ କଲା ପଳାୟନ, କର୍ମ ତତ୍ତ୍ୱରେ ଦେଇ ମନ। କେଶୀ ଧ୍ୱଜର ଯେ ସନ୍ତାନ, ତା ନାମ ଅଟେ ଭାନୁମାନ। ଶତଦ୍ୟୁମ୍ନ ତାହାର ସୁତ, ତହୁଁ ସୂଚୀ ନାମେ ସମ୍ଭୂତ। ତାହାର ପୁତ୍ର ସନନ୍ଦ୍ୱାଜ, ଊର୍ଜ୍ୱକେତୁ ତାର ତନୁଜ। ତାଅଙ୍ଗୁ ପୁରୁଜିତ ଜନ୍ମି, ତହୁଁ ଜନ୍ମେ ଅରିଷ୍ଟ ନେମି। ଶ୍ରୁତାୟୁ ତାହାର ନନ୍ଦନ, ସ୍ୱପାର୍ଶ୍ୱ ତାର ଅଂଶେ ଜନ୍ମ। ତହୁଁ ଚିତ୍ରରଥ ଜନ୍ମଇ, କ୍ଷମାନ୍ଧି ତାର ପୁତ୍ର ହୋଇ। ତାର ତନୟ ସମରଥ, ତହୁଁ ସତ୍ୟରଥ ସମ୍ଭୂତ। ସନ୍ତତି ତାର ଉପଗୁରୁ, ଉପଗୁପ୍ତ ଜନ୍ମେ ତାଠାରୁ। ତାର ତନୟ ବଶ୍ୱନନ୍ତ, ଯୁଯୁଧ ତାହାର ଅପତ୍ୟ। ପୁତ୍ର ତାହାର ସୁଭାଷଣ, ତହୁଁ ଶ୍ରୁତ ହୁଏ ଜନମ। ତାହାର ପୁତ୍ର ଅଟେ ଜୟ, ବିଜୟ ତାହାର ତନୁଜ। ଋତୁ ତହୁଁ ଉତପର୍ଣ୍ଣ, ଶୁନକ ତାହାର ସନ୍ତାନ। ବୀତହବ୍ୟ ତାର ସନ୍ତତି, ତାହାର ପୁତ୍ର ଅଟେ ଧୃତି। ବହୁଳାଶ୍ୱ ତାହାର ସୁତ, କୃତି ନାମେ ତାହାର ପୁତ୍ର। ଜନକ ବଂଶେ ରାଜା ଯେତେ, କହିଲୁ ଭୂତ ଭବିଷ୍ୟତେ। ସେ ସର୍ବେ ଯୋଗ ବିଦ୍ୟା ସାଧି, ତରିଲେ ସଂସାର ଜଳଧି। ବୋଇଲେ ବିପ୍ର ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ରବିର ବଂଶେ ରାଜା ଯେତେ, ସେ କଥା ବଂଶାନୁଚରିତେ। ତୋତେ କହିଲୁ ପ୍ରିୟ ଭାବେ, ସୋମର ବଂଶ ଶୁଣ ଏବେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା 82 ନବମ ସ୍କନ୍ଧେ ବଂଶାନୁଚରିତେ ନାମ ତ୍ରୟୋଦଶୋऽଧ୍ୟାୟଃ। ଓମ୍ ନମୋ ଭଗବତେ ବାସୁଦେବାୟ।